ସ୍ୱର୍ଗକୁ କିଏ ଯିବେ? ମୃତ୍ୟୁ ପରେ 4 ଜଣ ସ୍ୱର୍ଗଦ୍ୱାରରେ ଠିଆ ହୋଇଥିଲେ। ଏହି 4 ଜଣଙ୍କ ମଧ୍ୟରୁ ପ୍ରଥମ ଥିଲେ ରାଜା, ଅନ୍ୟ ଜଣେ ବ୍ୟବସାୟୀ ଥିଲେ, ତୃତୀୟଟି ପଣ୍ଡିତ ଏବଂ ଚତୁର୍ଥ ବ୍ୟକ୍ତି ଜଣେ ଶ୍ରମିକ ଥିଲେ। କିଏ ସ୍ୱର୍ଗରେ ପ୍ରବେଶ କରିବାକୁ ସମର୍ଥ ହେବ ଏବଂ କିଏ ପଛକୁ ଫେରିବ ତାହା କେହି ଜାଣିନଥିଲେ। ସମସ୍ତେ ସ୍ୱର୍ଗଦ୍ୱାର ଖୋଲିବା ପାଇଁ ଅପେକ୍ଷା କରି ରହିଥାନ୍ତି। ସର୍ବପ୍ରଥମେ ତୁମର କଥା କୁହ, ଜଣେ ରାଜା କହିଲା। ମୁଁ ପ୍ରସିଦ୍ଧ ରାଜା। ମୁଁ ପୃଥିବୀରେ ବହୁତ ନାମ ଅର୍ଜନ କରିଛି। ମୁଁ ମୋ ରାଜ୍ୟରେ ସମସ୍ତଙ୍କ କଥା ବୁଝେ, ତେଣୁ ସମସ୍ତ ସମ୍ଭାବନା ଅଛି ଯେ ମୁଁ ସ୍ୱର୍ଗ ଯିବି। ତାପରେ ବ୍ୟବସାୟୀ ମତ ରଖିଛି। ସେ କହିଲା, ମୁଁ ପୃଥିବୀରେ ବହୁତ ଟଙ୍କା ରୋଜଗାର କରିଛି ଏବଂ ଏହା ସହିତ ମୁଁ ଶହ ଶହ ଲୋକଙ୍କୁ ସାହାଯ୍ୟ କରିଛି, ତେଣୁ ବର୍ତ୍ତମାନ ମୁଁ ସ୍ୱର୍ଗକୁ ଯିବାକୁ ସକ୍ଷମ। ତେଣୁ ବର୍ତ୍ତମାନ ପଣ୍ଡିତଙ୍କ ପାଳି ଥିଲା। ପଣ୍ଡିତ ମୁହଁ ଖୋଲି ସମସ୍ତଙ୍କୁ କହିଥିଲେ, ତୁମେ ଯାହା ଭାବୁଛ, କିନ୍ତୁ ଯଦି ସମଗ୍ର ଦେଶର କବାଟ ଖୋଲିବ, ସିଏ ମୋ ପାଇଁ। ସମସ୍ତେ ଜାଣନ୍ତି ଯେ ପଣ୍ଡିତମାନେ ଦିନରାତି ଭଗବାନଙ୍କୁ ମନେ କରନ୍ତି। ମୁଁ ଜାଣିଛି ସ୍ୱର୍ଗ କବାଟ ମୋ ପାଇଁ ଖୋଲା। ସର୍ବପ୍ରଥମେ ଦୂତ ପୁଷ୍ପକରୁ ରାଜାଙ୍କୁ କହିଲା, ତୁମେ କ'ଣ ଭଲ କାମ ସବୁ କରିଛ? ରାଜା କହିଲେ, ମୁଁ ମୋ ରାଜ୍ୟର ସବୁ ପ୍ରଜାଙ୍କ ଖବର ବୁଝେ ଏବଂ ସବୁ ପ୍ରକାର ସେବା ଯୋଗାଇ। ଦୂତ କହିଲା, ତା ଠିକ୍, କିନ୍ତୁ ତୁମେ ଯୁଦ୍ଧରେ ଶହ ଶହ ସୈନ୍ୟକୁ ହତ୍ୟା କରିଛ, ସେଥିପାଇଁ ତୁମେ ସ୍ୱର୍ଗ ଯାଇପାରିବ ନାହିଁ। ତାପରେ ଦୂତ ପଚାରିଲେ ବ୍ୟବସାୟୀଙ୍କୁ ଯେ ତୁମେ କ'ଣ କରିଛ? ସେ କହିଲେ, ମୁଁ ବଡ଼ ବ୍ୟବସାୟୀ। ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିଛି। ଦୂତ କହିଲେ, ସାହାଯ୍ୟ ତ କରିଛ, କିନ୍ତୁ ସେହି ଗରିବ ଲୋକଙ୍କୁ ଯାହା ତମ ବ୍ୟବସାୟୀ ଧନରୁ ଦିଅ ତାହା କଳା ଧନ ବୋଲି ସେ କହିଲେ। ତାପରେ ଦୂତ ଡାକିଲେ ପଣ୍ଡିତ ଆଡ଼କୁ। ଆସ। ପଣ୍ଡିତ କହିଲେ, ମୁଁ ଜୀବନରେ ପାପ କରିନାହିଁ, ସବୁବେଳେ ଭଗବାନ ନାମ ଜପେ, ଜୀବନରେ କାହାର କିଛି ଖରାପ କରିନି। ତାପରେ ପଣ୍ଡିତ କହିଲେ, ମୁଁ ଅଗଣିତ ଲୋକଙ୍କୁ ଜ୍ଞାନ ଦେଇଛି। ଦୂତ ନିଜ ବହି ଦେଖି କହିଲେ, ଜ୍ଞାନ ଅନ୍ୟକୁ ନିଜେ କେବେ ଉପଲବ୍ଧି କରିନ, ସେଥିଲାଗି ତୁମେ ସ୍ୱର୍ଗକୁ ଯାଇପାରିବନି। ଶ୍ରମିକ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ବର୍ତ୍ତମାନ କାର୍ଯ୍ୟ ତାଙ୍କର ଚିନ୍ତା ବଦଳିଗଲା। ପୃଥିବୀରେ ଭଲ ବିବେଚନା କରାଯାଉଥିବା କାର୍ଯ୍ୟଗୁଡ଼ିକ ଏଠାରେ କୌଣସି ମୂଲ୍ୟ ନଥିଲା। ଯେତେବେଳେ ଯମଦୂତ ଏହି ଶ୍ରମିକକୁ ତାଙ୍କ ପାଖକୁ ଡାକିଲେ ଏବଂ ତାଙ୍କର ଭଲ କାର୍ଯ୍ୟ ବିଷୟରେ କିଛି ପଚାରିବା ପୂର୍ବରୁ ଶ୍ରମିକ କହିଲେ, ମୁଁ ଜାଣେ ନାହିଁ ଯେ ମୁଁ ମଧ୍ୟ ସ୍ୱର୍ଗରେ ପ୍ରବେଶ କରିବାକୁ ଯୋଗ୍ୟ ନୁହେଁ, ତଥାପି ମୁଁ ବାହାରେ ସ୍ୱର୍ଗକୁ ଥରେ ଦେଖିବି। ମୋର ଏଠାରୁ ଅଧିକ ଇଚ୍ଛା ନାହିଁ, କାରଣ ମୁଁ ଏପରି ଇଚ୍ଛା କିଛି କରିନାହିଁ। ମୁଁ ଦିନ ସାରା ପରିଶ୍ରମ କରେ ଏବଂ ଯାହା ଟଙ୍କା ରୋଜଗାର କରେ ମୁଁ ନିଜ ପରିବାର ରକ୍ଷଣାବେକ୍ଷଣ ପାଇଁ ସେମାନଙ୍କ ଘରେ ରଖେ। ସେଥିପାଇଁ ଦାନ ପାଇଁ କିଛି ବି ବାକି ନାହିଁ। ଲୋକଙ୍କ ସେବା କରିବା ପାଇଁ ମୁଁ କ'ଣ କରିପାରିବି, କାରଣ କାମ ପରେ ଯେତେ ବି ସମୟ ମିଳେ ମୁଁ ଏହାକୁ ମୋ ନିଜ ବୃଦ୍ଧ ପିତାମାତାଙ୍କ ସେବାରେ ବ୍ୟବହାର କରେ ଏବଂ ଏସବୁ କରିବା ପରେ ମଧ୍ୟ ବେଳେବେଳେ ମନ୍ଦିର ମଧ୍ୟ ଚାଲିଯାଇ ଭଗବାନଙ୍କୁ ଡାକେ। ସେ ମୋତେ ଦେଇଥିବା ଜୀବନ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଏ। ଦୂତ ତାଙ୍କ ପୁସ୍ତକ ଅତି ଯତ୍ନର ସହ ଚାହିଁ କହିଲେ, ସେ ଶ୍ରମିକ କହିଲେ, ଆପଣ କ'ଣ ଜୀବନରେ ଭଲ କାମ କରିନାହାନ୍ତି? ଭାବନ୍ତୁ। ଶ୍ରମିକ କହିଲେ, ହଁ, ମୁଁ ଦିନେ ପରିଶ୍ରମ କରି ଖୁବ୍ ଜୋରରେ ଭୋକ ଲାଗିଲା, କିନ୍ତୁ ମୋ ପାଖକୁ ଆସିଲା ଗୋଟେ ରୋଗିଣା କୁକୁର। ତାକୁ ଭୋକ ଲାଗିଲା, ସେ ମୋତେ ଦେଖି ମନ ଦୁଃଖ କଲା। ମୁଁ ମୋ ଖାଦ୍ୟଟିକୁ ତାକୁ ଦାନ କରିଦେଲି। ଯମଦୂତ ସ୍ୱର୍ଗକୁ କବାଟ ଖୋଲିଦେଲା। ସବୁ ପଣ୍ଡିତ ଏବଂ ରାଜା ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି ଯେ ସ୍ୱର୍ଗକୁ ଗରିବ ଲୋକଟି ଚାଲିଗଲା। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭଲ କାମ କରିବାର ଅଛି, ତାହେଲେ ଏବେ ହିଁ ଭଲ କାମ କରନ୍ତୁ। କିଏ କହିପାରେ 1000 ପାପ ଆପଣଙ୍କର ଭଲ